ପ୍ରାଇଭେଟ କଲେଜ ଛାଡ଼ନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ କଲେଜ ବା ସରକାରୀ ମହାବିଦ୍ୟାଳୟରେ ମଧ୍ୟ ଛାତ୍ରୀଟିଏ ସୁରକ୍ଷିତ ନୁହଁ। ଯେଉଁଥିପାଇଁ ଆଜି ବାଲେଶ୍ୱର ଏଫ୍ଏମ୍ କଲେଜରେ ପ୍ରିନ୍ସିପାଲ ଅଫିସ ସାମ୍ନାରେ ସୌମ୍ୟଶ୍ରୀ ବୋଲି ଜଣେ ଛାତ୍ରୀ ନିଜ ଉପରେ କିରୋସିନ ଢାଳି ଆତ୍ମହତ୍ୟା କରିବାର ଉଦ୍ୟମ ଭିତରେ ନିଜକୁ 90 ଭାଗ ପୋଡ଼ି ଦେଇଛନ୍ତି। ପ୍ରଶ୍ନ ଯେ କଲେଜରେ ପଢୁଥିବା ଛାତ୍ରୀମାନଙ୍କୁ କମ୍ପ୍ରମାଇଜ କରିବା ପାଇଁ କୁହାଯାଉଛି କ'ଣ ଏବଂ ତାଙ୍କୁ ଫେଭର ମଗାଯାଉଛି। ସିଏ ବି କୁହାଯାଉଛି ଯେ ତମମାନଙ୍କର ବୟସ ହେଲାଣି ଯେ ଫେଭରର ମାନେ କ'ଣ ତମେ ମାନେ ଆପେ ଆପେ ବୁଝିପାରିବ, ଯୋଉଟା ପ୍ରଫେସର ଆଉ ଲେକ୍ଚରର ମାନେ କହୁଛନ୍ତି। ପ୍ରିନ୍ସିପାଲଙ୍କ ପାଖରେ ବାର ବାର କମ୍ପ୍ଲେନ ପହଞ୍ଚିଥିଲେ ମଧ୍ୟ କୌଣସି ଆକ୍ସନ ନିଆଯାଉ ନାହିଁ। ତାହେଲେ ଆପଣମାନେ ଭାବନ୍ତୁ ଯେ ଏଜୁକେସନ ସିଷ୍ଟମ ଭିତରେ ଏବଂ ଓଡ଼ିଶା ଭଳି ରାଜ୍ୟରେ ଯୋଉ ବାପା ମା ମାନେ ଝିଅଟିକୁ କଲେଜରେ ବା ହଷ୍ଟେଲରେ ରଖି ପାଠ ପଢୁଛନ୍ତି, ସେମାନେ କିଭଳି ଭାବରେ ଆଜ୍ଞା ଶାନ୍ତିରେ ନିଶ୍ୱାସ ନେଇପାରିବେ? ଝିଅ ଜନ୍ମ କ'ଣ ପାପ? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ସୌମ୍ୟଶ୍ରୀ ଅଭିଯୋଗ ଆଣନ୍ତି ଏଜୁକେସନ ଡିପାର୍ଟମେଣ୍ଟର ଏଚଓଡି ସୌମ୍ୟରଞ୍ଜନ ସାହୁଙ୍କ ନାଁରେ। ସୌମ୍ୟଶ୍ରୀ ହେଉଛନ୍ତି ବାଲେଶ୍ୱର ଏଫ୍ଏମ୍ କଲେଜର ଇଣ୍ଟିଗ୍ରେଟେଡ୍ ବିଇଡି ଷ୍ଟୁଡେଣ୍ଟ। ତୃତୀୟ ବର୍ଷର ଛାତ୍ରୀ ସୌମ୍ୟଶ୍ରୀ ଯେତେବେଳେ ନିଜର ପାରିବାରିକ ସମସ୍ୟା ପାଇଁ କଲେଜକୁ ଆସିପାରିନଥାନ୍ତି, ପରେ ଯେତେବେଳେ କଲେଜର ଏକାଡେମୀ ତରଫରୁ ତାଙ୍କୁ ମାଷ୍ଟର ଟ୍ରେନରର ଦାୟିତ୍ୱ ଦିଆଯାଏ, ସେଥିପାଇଁ ସେ କାମକୁ ତୁଲାଇବା ପାଇଁ ତାଙ୍କୁ କିଛି ଦିନ ନିଜ କ୍ଲାସରୁ ଆବସେଣ୍ଟ ରହିବା ପାଇଁ ପଡେ। ପରେ ଯେତେବେଳେ ସେ କ୍ଲାସ କରିବାକୁ ଆସନ୍ତି, ସେତେବେଳେ ଏଜୁକେସନର ଏଚଓଡି ସୌମ୍ୟରଞ୍ଜନ ସାହୁ ତାଙ୍କୁ କ୍ଲାସ ଭିତରେ ଏଣ୍ଟ୍ରି କରେଇ ଦିଅନ୍ତି ନାହିଁ, ଭଲସେ କ୍ଲାସ କରେଇ ଦିଅନ୍ତି ନାହିଁ ଏବଂ ଯେତେବେଳେ ସେ ପ୍ରତିବାଦ କରନ୍ତି, ସାର୍ଙ୍କ ସହିତ କଥା ହେବାକୁ ଚେଷ୍ଟା କରନ୍ତି, ସେତେବେଳେ ତାଙ୍କୁ ଫେଭର ମାଗନ୍ତି। ସୌମ୍ୟଶ୍ରୀ ଯେତେବେଳେ କ୍ରିଟିସିଜମ କରି ଫେଭରର ମିନିଂ ବା ମାନେ ପଚାରନ୍ତି, ସେତେବେଳେ ଏଚଓଡି ଜଣକ କୁହନ୍ତି, ତମମାନଙ୍କର ବୟସ ହେଇସାରିଛି, ତମେ ଫେଭରର ମାନେ କ'ଣ ବୁଝିପାରିବ? ଆଜି ଯୋଉଠିକି ବି ଯାଆନ୍ତୁ, ଯେମିତି ବି ରୁହନ୍ତୁ, ଯାହା ବି ପିନ୍ଧନ୍ତୁ, ସବୁ ଜାଗାରେ ଝିଅଟି ଆଜି ଦଳିତ, ନିନ୍ଦିତ, ଲାଞ୍ଛିତ, ନିଷ୍ପେଷିତ। ସତରେ ଏଭଳି ନରମାଂସ ଭକ୍ଷୀ ରାକ୍ଷସମାନଙ୍କ ଘରେ ବୋଧେ ମା ଭଉଣୀର ଇଜ୍ଜତ କ'ଣ ଏମାନେ ଜାଣିନାହାନ୍ତି, ଯୋଉଟା ତାଙ୍କ ସଂସ୍କାର, ତାଙ୍କ ପରିବାର ତାଙ୍କୁ ଶିଖେଇ ନାହିଁ କେତେବେଳେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବାକି ଛାତ୍ରଛାତ୍ରୀ ମାନେ ପ୍ରିନ୍ସିପାଲଙ୍କ ଆଗରେ କମ୍ପ୍ଲେନ୍ କରିବା ପାଇଁ ଧାରଣାରେ ବସିବା ପାଇଁ ଯାଆନ୍ତି, ସେତେବେଳେ ଆଣ୍ଟି ରାଗିଂ କମିଟି କୁହନ୍ତୁ ବା ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ତିନି ଜଣ ଅଧ୍ୟୟନରତ ଛାତ୍ରଛାତ୍ରୀ ରହିବାର ଯେଉଁଠି ରୁଲ୍ ରେଗୁଲେସନ ଅଛି, ସେଠି ପ୍ରିନ୍ସିପାଲ ଇନଭେଷ୍ଟିଗେସନ କରିବା ସମୟରେ କୌଣସି ଛାତ୍ରଛାତ୍ରୀଙ୍କର ଉପସ୍ଥିତି ବିନା ଇନଭେଷ୍ଟିଗେସନ କରନ୍ତି, ଯୋଉ ଇନଭେଷ୍ଟିଗେସନରେ କେବଳ ଆଉ କେବଳ ଇନଭଲ୍ଭ ଥାନ୍ତି କଲେଜର ଲେକ୍ଚରର, ପ୍ରଫେସର ମାନେ। ତାହେଲେ କଲେଜର ଇଜ୍ଜତକୁ ଘୋଡ଼େଇବା ପାଇଁ, ନିଜ ପୋଜିସନକୁ ଘୋଡ଼େଇବା ପାଇଁ ପ୍ରିନ୍ସିପାଲଙ୍କର ଏଇ ଷ୍ଟେପଟି କ'ଣ ପାଇଁ? ଯେତେବେଳେ ପ୍ରିନ୍ସିପାଲଙ୍କ ସହିତ ଦିନ 11ଟା ବେଳେ ଯାଇ ଛାତ୍ରୀ ଜଣକ ଆଲୋଚନା କରନ୍ତି, ସେତେବେଳେ ବି ପ୍ରିନ୍ସିପାଲଙ୍କ ପାଖରୁ କୌଣସି ଜଷ୍ଟିସର ତାଙ୍କୁ କୌଣସି ହୋପ୍ ବା ଭରସା ମିଳେ ନାହିଁ ପ୍ରିନ୍ସିପାଲଙ୍କ କଥାରେ, ଯୋଉଥିପାଇଁ ସେ ବାଧ୍ୟ ହୋଇ ନିଜ ଜୀବନ ହାରି ଦେବାକୁ ଚେଷ୍ଟା କରନ୍ତି ଆଉ 90 ଭାଗ ପୋଡ଼ିଯାଆନ୍ତି। କିଛିଟା ପ୍ରଶ୍ନ। ଏଭଳି ଭାବରେ କଲେଜରେ ଯଦି ଲେକ୍ଚରର ବା ପ୍ରଫେସର ମାନେ ରହିବେ, ତାହେଲେ ଝିଅଟିଏ ନିଜ ଲାଜ ଲୁଚେଇବ ବା ଇଜ୍ଜତକୁ ଲୁଚେଇବ କେମିତି? ସରକାର ଏ ବିଷୟରେ ଜାଣିବା ପରେ ଆକ୍ସନ ନ ନେଇଥିବା ପ୍ରିନ୍ସିପାଲ ହୁଅନ୍ତୁ ବା ଇଣ୍ଡିକେଟ୍ କରିଥିବା ଉକ୍ତ ଏଚଓଡି ଜଣଙ୍କ ଉପରେ ସରକାର କେଉଁ ଆକ୍ସନ ନେଉଛନ୍ତି? ଏବଂ ଯେତେବେଳେ ଆଜି ପ୍ରତିବାଦର ସ୍ୱର ଉଠିଛି ଗୋଟିଏ ଜାଗାରୁ, ଓଡ଼ିଶାର ବାକି ଷ୍ଟୁଡେଣ୍ଟସ୍ ମାନେ ଚୁପ୍ କଣ ପାଇଁ? ଭିଡ଼ିଓଟି ସେୟାର କରନ୍ତୁ, ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ ଏବଂ ଆଶୁ ଆରୋଗ୍ୟ କାମନା କରିବି ସେଇ ଛାତ୍ରୀ ସୌମ୍ୟାଶ୍ରୀଙ୍କର। ଭଗବାନ ଆପଣଙ୍କୁ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।